ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଜୀବନରେ ସଫଳତାର ଦିଗରେ ଏକ ପାଦ ଆଗେଇବା ପାଇଁ। କିନ୍ତୁ ଅନେକ କ୍ଷେତ୍ରରେ ଅନେକ ପରିଶ୍ରମର ସତ୍ତ୍ୱେ ବି ଲୋକ ଜୀବନରେ ସଫଳତାର ସ୍ୱାଦ ଚାଖି ପାରନ୍ତି ନାହିଁ। ଆମ ଜୀବନରେ ଲାଗି ରହିଥିବା ସୁଖ ଦୁଃଖ, ସଫଳତା ଅସଫଳତାର ମୁଖ୍ୟ କାରଣ ହେଉଛି ରାଶିରେ ଥିବା ଗ୍ରହମାନଙ୍କର ଗତିବିଧି। ତେବେ ରାଶିଚକ୍ରରେ ଯଦି ଗ୍ରହଙ୍କର ଗତିବିଧି ଠିକ୍ ନଥାଏ, ତେବେ ଆପଣ ଯେତେ ଚେଷ୍ଟା କରିଲେ ବି ଜୀବନରେ ସଫଳ ହୋଇପାରନ୍ତି ନାହିଁ। ଜ୍ୟୋତିଷଶାସ୍ତ୍ର ଅନୁସାରେ 6 ସେପ୍ଟେମ୍ବରରେ ଭଗବାନ ବିଷ୍ଣୁଙ୍କ କୃପାରୁ ଏହି 5ଟି ରାଶିମାନଙ୍କ ଉପରେ ଦେଖିବାକୁ ମିଳିବ ପ୍ରଭାବ। ହେଉଛି ମେଷ ରାଶି। ମେଷ ରାଶିର ଆଗାମୀ 6 ସେପ୍ଟେମ୍ବରରେ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି କରିବେ। ବ୍ୟବସାୟରେ ଅଧିକ ଲାଭବାନ ହେବେ। ଜୀବନରେ ଲାଗି ରହିଥିବା ସବୁ ସମସ୍ୟାରୁ ମୁକ୍ତି ପାଇବେ। ମାତା ପିତାଙ୍କର ପୂର୍ଣ୍ଣ ସହଯୋଗ ମିଳିପାରିବ। ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କର 6 ସେପ୍ଟେମ୍ବରରୁ ଭଗବାନ ବିଷ୍ଣୁଙ୍କର କୃପା ଦେଖିବାକୁ ମିଳିବ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ସଫଳତା ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ସବୁ ବାଧାବିଘ୍ନ ଦୂର ହେବ। ଭଗବାନ ବିଷ୍ଣୁଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତିର ମଜବୁତ ରହିବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଯିବ। ତାପରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ 6 ସେପ୍ଟେମ୍ବରରୁ ଭଗବାନ ବିଷ୍ଣୁଙ୍କର କୃପା ଦେଖିବାକୁ ମିଳିବ। ପ୍ରେମ ପ୍ରସଙ୍ଗରେ ସଫଳତା ପାଇବେ। ଜୀବନରେ ସବୁ ବାଧାବିଘ୍ନ ଦୂର ହେବ। ନିଜ କ୍ରୋଧ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଘର ପରିବାରରେ ଆର୍ଥିକ ସ୍ଥିତି ମଜବୁତ ରହିବ। ପରିବାରରେ ଖୁସିର ବାତାବରଣ ମଧ୍ୟ ଦେଖିବାକୁ ମିଳିବ। ତାପରେ ଆସୁଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ଉପରେ 6 ସେପ୍ଟେମ୍ବରରୁ ଆଗାମୀ ସମୟରେ ବହୁତ ଖୁବ୍ ଶୁଭ ଖବର ଆସିବାକୁ ଯାଉଛି। ଜୀବନରେ ନୂତନ ପରିବର୍ତ୍ତନ ଦେଖିବାକୁ ମିଳିବ। ଶିକ୍ଷା କ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତି କରିବେ। ଭଗବାନ ବିଷ୍ଣୁଙ୍କର ନାମ ନେଇ କରିଥିବା କାର୍ଯ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 6 ସେପ୍ଟେମ୍ବର ଠାରୁ ବହୁତ ଶୁଭ ଖବର ଆଣିବ ଏବଂ ଭଗବାନ ବିଷ୍ଣୁଙ୍କର କୃପାରୁ ଆଗାମୀ ଜୀବନରେ ଯେଉଁ ସବୁ କାର୍ଯ୍ୟ କରିବେ ତାହା ସଫଳତା ପ୍ରାପ୍ତି କରିବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଗାଡ଼ି ଚଳାଇବା ସମୟରେ ଟିକେ ସାବଧାନ ଅବଲମ୍ବନ କରନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡାହାଣରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।